हीराकुद बुड़ी विस्थापित अंचल लोकंकर विक्षोभ संबलपुर आरडीसी ऑफिस सम्मुखरे से माने धारणा देछंती सीधा सळक जीवा से जागा को जों ट्रैछंती हम प्रतिनिधि सुरेंद्र पारिक। सुरेंद्र, आज जो हीराकुद विस्थापित माने रहिछंती से माने आज विक्षोभ प्रदर्शन करछंती आरडीसी ऑफिस सम्मुखरे, मुख्य दाबी से मानकर कोन रहिछि, केउ उद्देश्य ने से माने आंदोलन को लेछंती? ଦେଖନ୍ତୁ ନୀଲିମା, ଏଇଟା ଗୋଟିଏ ଦଶନ୍ଧି କି ଦୁଇଟା ଦଶନ୍ଧିର ସମସ୍ୟା ନୁହେଁ, ଦୀର୍ଘ ଛଅ ଦଶନ୍ଧି ଉପରେ ହେବ, ପାଖାପାଖି 65 ବର୍ଷ ଉପରେ ହେବ। ଆମେ କହୁଛୁ ହୀରାକୁଦ ବିସ୍ଥାପିତଙ୍କର ଏକ ସମସ୍ୟା, ସରକାର ଆସିଛି ଏବଂ ଯାଇଛି, କିନ୍ତୁ ବିସ୍ଥାପିତଙ୍କର ସମସ୍ୟା ସମାଧାନ ହୋଇନି। ଗତ ସୋମବାର ଦିନ ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଥିଲେ ଯେ ହୀରାକୁଦ ବିସ୍ଥାପିତ 2000 ପରିବାରକୁ ବର୍ତ୍ତମାନ ଘରଟିଏ ଦିଆଯିବ, କିନ୍ତୁ ପ୍ରକୃତିରେ 15000ରୁ ଉର୍ଦ୍ଧ ପରିବାର ହୀରାକୁଦ ବିସ୍ଥାପିତ ପରିବାର ଘରଟିଏ ପାଇଁ ଆବେଦନ କରିଥିଲେ। କିନ୍ତୁ ପ୍ରକୃତ ସମସ୍ୟା କ'ଣ ଅଛି? ହୀରାକୁଦ ତ ବିସ୍ଥାପିତ ଅଛନ୍ତି ଆଜ୍ଞା, ଆଜିର ଆପଣ ଏ ଆନ୍ଦୋଳନ ନୁହଁ, ଦୀର୍ଘ ଦିନ ହେଲାଣି ଆପଣ ଆନ୍ଦୋଳନ କରୁଛନ୍ତି, ଆଜି ଆପଣ କ'ଣ ପାଇଁ ଡିସି ଅଫିସରେ ଧାରଣା ଦେଇଛନ୍ତି ସେ ନିକରି କୁହନ୍ତୁ। ଆମେ ଆସିଛୁ ଏଠାନେ, ନିକଟ ଭବିଷ୍ୟତରେ ତ ଆମର ମୁଖ୍ୟମନ୍ତ୍ରୀ ଘୋଷଣା କଲେ 2000 ଲୋକ ଦେବାର ଲାଗି, କିନ୍ତୁ ଆମ ପାଖେ ବହୁତ ଲୋକ ଏମିତି ଅଛନ୍, ସେମାନଙ୍କୁ ଦେବେ କି ନେଇ ତନ୍ ସେ ବିଷୟରେ ଆମର ଲାଗି ଆସିଛୁ ଆମେ, ବାକି ସମସ୍ତଙ୍କୁ ଯେନ୍ତା ମିଳିବା ସେଥିଲାଗି ବୋଲି ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବେ ନୀଲିମା, ଆମ ସହିତ ଅଛନ୍ତି ହୀରାକୁଦ ବିସ୍ଥାପିତ ଯେଉଁ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଅଛି, ଆବାହକ ଅଛନ୍ତି ଗୋପୀନାଥ ମାଝି। ଆଜ୍ଞା, ଗୋଟେ କଥା କୁହନ୍ତୁ, ଏ ସମସ୍ୟା ନେଇକରି ବାରମ୍ବାର ଆପଣ ପ୍ରଶାସନ ନିକଟରେ ଦାବି କରୁଛନ୍ତି, ଅନେକ ଥର ଆଲୋଚନା ଅଛି, ଅନେକ ସରକାର ଗଲାଣି, ଶେଷରେ ବର୍ତ୍ତମାନ NHRC ରହିଲେ ବର୍ତ୍ତମାନ ଏ ପିଟିସନ୍ ପଡ଼ି ରହିଛି, ତ NHRCରେ ରାଜ୍ୟ ସରକାର କ'ଣ ସେ ସତ୍ୟପାଠ ଦେଇଛନ୍ତି, ଆପଣମାନଙ୍କ ବିରୋଧ କ'ଣ ପାଇଁ? ଦେଖନ୍ତୁ ସତ୍ୟପାଠ, ମୁଁ ଯାହା ଶୁଣିଛି, ମୁଁ ନିଜେ ବି ଆପଣଙ୍କ ମୁଖପାତ୍ର କହୁଥିଲେ ସରକାର, ଯେ ଆମେ ବିସ୍ଥାପିତମାନଙ୍କର କ୍ଷତିପୂରଣ ବାବଦରେ କିଛି ନାହିଁ, ଆମେ ସମସ୍ତଙ୍କୁ କ୍ଷତିପୂରଣ ଦେଇଦେଇଛୁ। ସେହି କଥା ସେ କହିଲେ ବିସ୍ଥାପିତମାନଙ୍କର କୌଣସି ସମସ୍ୟା ନାହିଁ, ସେ ସତ୍ୟପାଠ ଦେଇଛନ୍, କିନ୍ତୁ ଆମ ପାଖରେ ପ୍ରମାଣ ଅଛି ଯେ କେତେ ଲୋକ କେତେ ପରିବାର ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ ସହିତ ଜର୍ଜିବିର ପଟା ନହେଇ ପାଉନ୍, କେତେ ଲୋକ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ନହେଇ ପାଉନ୍, ଯେ ଅଣରାଜସ୍ୱ ଗାଁର ଯେନ୍ 34ଟା ଅଣରାଜସ୍ୱ ଗାଁରେ କେତେଟା ଅଣରାଜସ୍ୱ ଗାଁକୁ ତୁମେ ରାଜସ୍ୱ ଗାଁ ମାନ୍ୟତା ନହେଇ କର, ଗୁଡ଼ାଏ ସମସ୍ୟା ଆମର ପାଖରେ ଅଛି, ଯେନ୍ ଦରଖାସ୍ତ ଗୁଡ଼ା ବିଭିନ୍ନ ତସ୍ତିରେ ପଡ଼ିଛେ, ଯେନ୍ ବିଭିନ୍ନ ତସ୍ତିରେ ଯେନ୍ ଦରକାର ପଡ଼ିଛି, ଆପଣଙ୍କର 16934ଟା ଦରକାର ପଡ଼ିଛି ଘଟି ଲାଗି ବୋଲି, କେବଳ କାଲି ମୁଖ୍ୟମନ୍ତ୍ରୀ ସେଦିନ ଆପଣ 15 ତାରିଖ ଘୋଷଣା କଲେ ଯେ ଆମ ଝାରସୁଗୁଡ଼ା ଜିଲ୍ଲାର 2000 ପରିବାରକୁ ଆମେ ଚିହ୍ନଟ କରିଛୁ ବୋଲି କୋଡ଼ିଏ ଜଣଙ୍କୁ ସେ ବାଟିଲେ, କିନ୍ତୁ ବାକି ଯେ 4934 ରହିଗଲେ ସେମାନେ କାଣା କରିବେ, ତାକୁ କେତେ ସମୟସୀମା ଭିତରେ ଦେବେ? ଯଦି ସମୟସୀମା ଯଦି ନି ଦେବେ ତ ଆମ ଲୋକମାନେ ଆଖି ଅପେକ୍ଷା କେତେ ଦିନ କରିବେ? ସେମାନେ ଯେନ୍ମାନେ କି ଆନ୍ଦୋଳନ କରୁଥିଲେ ନିଜର ହକ୍ ଲାଗିଲେ ସେମାନେ ପ୍ରାୟ ମରିଗଲେନ, ଯେନ୍ମାନେ କି ବର୍ତ୍ତମାନ ଜୀବିତ ଅଛନ୍ ସେମାନେ ବାର୍ଦ୍ଧକ୍ୟବତା ଦେଖାଲନ, କମ୍ସେ କମ୍ ସେମାନେ ଶାନ୍ତିରେ ମର୍ତ୍ତେ, ମୁଁ ଯଦି ଦର୍ଜିଫିନ୍ ଯେମିତି ଯଦି ସମସ୍ୟା ଯଦି ପାଇଥିଲେ, ଏଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇକରି ଆମେ ଅନୁରୋଧ ବି କରିଛୁ ଯେ ଆପଣ ଡାଇରେକ୍ସନ୍ ଦେଉଛୁ ଆପଣଙ୍କ ଅଫିସରମାନଙ୍କୁ ଯେ ସମୟ ସୀମା ଭିତରେ ଯେନ୍ ବଳକା କାମ ଗୁଡ଼ା ରହିଯାଇଛି, ଯେନ୍ ବାକି ଗୁଡ଼ା କାମ ହୋଇଛି, ତାକୁ ସେ ସମାଧାନ କରୁ, ତେବେ ଯେ ଆମେ ଭାବୁ ଯେ ଆମର ସବୁ କାମ ବୁଡ଼ି ଅଞ୍ଚଳମାନଙ୍କ ସମସ୍ୟା ସମାଧାନ ହେଲା ବୋଲି। 65 ବର୍ଷ ଅତିକ୍ରାନ୍ତ ହେଲାଣି, କିନ୍ତୁ ବର୍ତ୍ତମାନ ଯାଏ ସମସ୍ୟାର ସମାଧାନ ହେଉନି, କେବଳ ହୀରାକୁଦ ବିସ୍ଥାପିତ କେବଳ ଓଡ଼ିଶାରେ ନାହାନ୍ତି, ଛତିଶଗଡ଼ରେ ହଜାର ହଜାର ପରିବାର ଅଛନ୍ତି, ତାକୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଚିହ୍ନଟ କରିସାରିଲେଣି କି? ନାଇଁ, ତାକୁ ଚିହ୍ନଟ କରିନାହାନ୍ତି, ତାଙ୍କର ଆନ୍ତରିକତା ନାହିଁ ଭାଇ, ମୁଁ ଯାହା ଜଣାପଡ଼ୁଛି ଆପଣଙ୍କର। ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ କିଛି ପଦକ୍ଷେପ ନେଇଛନ୍ତି, ସେଥିରେ 2000 ଚିହ୍ନଟ କରାଗଲା, କିନ୍ତୁ ସମ୍ବଲପୁର ଜିଲ୍ଲାରେ ଆପଣ ବେଶୀ ପରିମାଣରେ ବିସ୍ଥାପିତ ରହୁଛନ୍, ଆପଣ ଏଇନେ 18ଟା କ୍ୟାମ୍ପ ଅଛି, ତାଙ୍କର ବି ଅବସ୍ଥା ଶୋଚନୀୟ ଅଛି, ଆପଣଙ୍କର ତାକୁ ଇନକ୍ୱାରି କରାଯିବ, ସେମାନେ ଘରେ ବସିକି କାଣା କରୁଛନ୍ତି, ଅଫିସରେ ବସିକି କହୁଛନ୍ତି ଯେ ବିସ୍ଥାପିତ ପ୍ରମାଣପତ୍ର ଦେଇପାରିଲା ନାହିଁ। ଆରେ ଗୋଟେ ବିସ୍ଥାପିତ ପ୍ରମାଣପତ୍ର ପାଇବ କୋଉଠି ଭାଇ? 64 ବର୍ଷ ବିତିଗଲା, ଯେଉଁ ତଥ୍ୟ ସରକାର ପାଖରେ ନାହିଁ, ସେ ଗୋଟେ ବିସ୍ଥାପିତ କୋଉଠି ପାଇବ? ଯେଉଁ ଅବସ୍ଥାରେ ତାକୁ ବିସ୍ଥାପିତ କରାଗଲା 1955-56 ମସିହାରେ, ଯେଉଁ ଟ୍ରାନ୍ସଫର୍ସିପ୍ରେ ଯେଉଁ ଅବସ୍ଥାରେ ଥିଲେ, କିଏ ବି ରଖିବ ସେ ଇମ୍ପୋର୍ଟାଣ୍ଟ କାହିଁକି ଦେବ? ସେ ସମୟରେ ଆପଣଙ୍କୁ ଯେଉଁଟା ନୋଟିସ୍ ଦିଆଯାଇଥିଲା, ଗୋଟେ 4 ଧାରା ଗୋଟେ 5 ଧାରା ନୋଟିସ୍ ଦିଆଯାଇଥିଲା, ସେ ନୋଟିସ୍ରେ କିଛି ମାନେ ନଥିଲା, ସମସ୍ତଙ୍କୁ ଡିସିପ୍ଟା ଦିଆଯାଇଥିଲା, ସେମାନେ ବର୍ତ୍ତମାନ କହୁଛନ୍ତି ତୁମେ ପ୍ରମାଣପତ୍ର ଆନ। ଏମାନେ ପ୍ରମାଣପତ୍ର କେଉଁଠି ସେମାନେ ପାଇବେ? ଆପଣ ଯଦି ପ୍ରମାଣପତ୍ର ଦରକାର ଆପଣ ଗ୍ରାମସଭାକୁ ଯାଆନ୍ତୁ, ଆପଣ ଗାଁକୁ ଆରେ ପଠାନ୍ତୁ, ଲୋକଙ୍କ ସାଙ୍ଗେ ଆରେ ଆଲୋଚନା କରନ୍ତୁ, ଆଲୋଚନା କରିବେ ସେ ଗ୍ରାମସଭା ହିଁ ନିଜେ ଚିହ୍ନଟ କରିବ, ଯେହେତୁ ଗ୍ରାମସଭା ଗୋଟେ ସେକ୍ରେଟେରୀ ପଡ଼ିବେ, ଆପଣ 2006 ଅଛେ, ଫରେଷ୍ଟ ଆଡ଼ାକ୍ଟ ଅଛେ, ଆପଣଙ୍କର ଗ୍ରାମସଭା ମେନୁଆଲ୍ ଅଛେ, ଆପଣଙ୍କ ପଞ୍ଚାୟତ ରୁଲ୍ ଯେନ୍ ଅଛେ ଲେଖା ହେଇଛି, ଆପଣଙ୍କର ଗ୍ରାମସଭାର ନିଷ୍ପତ୍ତି ନେଇକି ଆପଣ ରାସ୍ତା ତିଆରି କରୁଛନ୍ତି, ଆପଣ ଇନ୍ଦିରା ଆବାସ ଦେଉଛନ୍ତି, ଆପଣ ବାଧ୍ୟକ୍ୟବାଦ ଦେଉଛନ୍ତି ଗ୍ରାମସଭାର ମାନ୍ୟତା ନେଇକି, ତ ଏଇ ଜାଗାରେ ତାକୁ କାଙ୍କେ କାର୍ଯ୍ୟକାର କରାଯିବ ଗ୍ରାମସଭାକୁ। ବହୁତ ବଡ଼ ସମସ୍ୟା ହେଲା, ବର୍ତ୍ତମାନ ଏବେ ପେଡ଼ି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଲାଣି, ହଜାର ହଜାର ଚାଷୀ ଅଭିଭକ୍ତ ସମ୍ବଲପୁର ଜିଲ୍ଲା କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, କିମ୍ବା ଝାରସୁଗୁଡ଼ା କଥା କୁହନ୍ତୁ, ଚାଷ କରୁଛନ୍ତି, କିନ୍ତୁ ଯେହେତୁ ତାଙ୍କ ପାଖରେ ଆରୱାର ନାହିଁ, ପଟ୍ଟା ନାହିଁ, ତ ବର୍ତ୍ତମାନ ସେମାନେ ଧାନ ବିକିବା ପାଇଁ ହେଲେ ସମସ୍ୟା ଭୋଗୁଛନ୍ତି। ଏ ନେଇକରି ଆପଣ ହେଲେ ବାରମ୍ବାର ରାଜ୍ୟ ସରକାର ନିକଟରେ ଆପଣ ଦାବି କରୁଛନ୍ତି ଯେ ପ୍ରକୃତିରେ ଯେଉଁ ଚାଷୀମାନେ ଚାଷ କରୁଛନ୍ତି ସେମାନେ ତାଙ୍କ ଧାନ ବିକିପାରିବେ କି? ନାଇଁ, ବିକିପାରିବେ ନାହିଁ, ବର୍ତ୍ତମାନ ସେ 2000 ଯେଉଁ ଚିହ୍ନଟ କରିଛନ୍ତି, 2000 ଚିହ୍ନଟ ଭିତରୁ
যদি সে পট্টা নপাইবে যদি পট্টা যদি সে পাইলে ঘর ডিহ যদি পট্টা পাইলে তো সে ঘর ডিহর দিয়েপারে কিন্তু চাষ জমি দিয়েপারে না সে ঘর ডিহর সে করেপারে কিন্তু ঘর ডিহ জমির আপনার আপনার ধান বিকি পারে না আপনার ধান বিকা আপনার যে জমি আপনার ধান করবে আপনার সেই জমি আপনার পট্টা দেখাইব পড়বে তবে যদি করবে নহলে এই বর্ষে মধ্যে লোক যে চাষ করছেন আপনার রাইস পাখানে সে তাকে ধান কেবে সে বিকি পারে না ভাবে আপনার নীলিমা দেখিপারুথিবে এ আজির সমস্যা নুহ দীর্ঘ দশন্ধি ধরি ধরি সমস্যা লাগি রয়েছে সরকার আসুচার এবং যাচ্ছেন কিন্তু হীরাকুদ বিস্থাপিত সমস্যা সমাধান হয়েপারে বর্তমান যে হীরাকুদ বিস্থাপিত সমস্যা এনএচআরসি পৌঁছিছি এবং এনএচআরসি উভয় ওড়িশা সরকার এবং রাজ্য সরকার কে রিপোর্ট তরফ করে যে প্রকৃতরে হীরাকুদর কেতে পরিবার বিস্থাপিত অনেক তাঁকু চিহ্নট করা এবং যে 34টি অনরাজ্য গাঁ কথা কুচি তার সর্ভে এবং সেটেলমেন্ট করা বলে দেখিবার কথা সুরেন্দ্র কি এই যে বিস্থাপিত সমস্যা স্বাধীনতার এত বর্ষ পরে এবং সে যা কৌন কি যেবেঠার সে বিস্থাপিত হল পিঢ়ি পরে পিঢ়ি যাচ্ছে কিন্তু সমস্যার সমাধান হেউনি কেবল প্রতিশ্রুতি মিলুছে তেমন দেখার কথা তাঁর এই যে আন্দোলন উপরে সরকারের নজর পড়ছে না বা তাঁর দাবি পূরণ নিয়ে সরকার কি পদক্ষেপ নেওয়া ধন্যবাদ সুরেন্দ্র প্রতিনিধি সুরেন্দ্র বারিক।